ଘରେ କେହି ନଥିବାର ସୁଯୋଗ ନେଇ କରିଲେ ଲୁଟ୍। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରଡାଙ୍ଗ ପଞ୍ଚାୟତ ଅଧୀନ ଅଲିପୁର ଗ୍ରାମର ସୁଦାମ ଚରଣ ପୃଷ୍ଟିଙ୍କ ଘରେ ଚୋରି ହୋଇଥିବା ଜଣାପଡ଼ିଛି। ଘଟଣାରୁ ସୂଚନା ଅଛି ଯେ ଶ୍ରୀଯୁକ୍ତ ପୃଷ୍ଟି ଗାଁରେ ରହୁନଥିଲେ। ସେ ତାଙ୍କ ପରିବାର ନେଇ ଭଦ୍ରକରେ ରହନ୍ତି। ଘରେ କେହି ନଥିବାର ସୁଯୋଗ ନେଇ ବିଳମ୍ବିତ ରାତିରେ ଘରର ଫାଟକର ଚାବି ଭାଙ୍ଗିବା ସହ ଘରର ମୁଖ୍ୟ ଦ୍ୱାରର କବାଟ ଭାଙ୍ଗି ଘର ଭିତରେ ଥିବା ସମସ୍ତ ରୁମ୍ର ଚାବି ଭାଙ୍ଗିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ପୃଷ୍ଟିଙ୍କ ପାଖ ପଡ଼ୋଶୀ ଗେଟ୍ ତାଲା ଭାଙ୍ଗିଥିବାର ଦେଖି ଫୋନ୍ କରି ଜଣାଇଥିଲେ। ପରେ ଖବର ପାଇ ଘରେ ପହଞ୍ଚି ସବୁ ଅବସ୍ଥା ଦେଖିବା ପରେ ସଙ୍ଗେ ସଙ୍ଗେ ଖଇରା ଥାନାରେ ଅଭିଯୋଗ ମଧ୍ୟ କରିଥିଲେ। ଖଇରା ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଛାନଭିନ କରିବା ସହିତ ତଦନ୍ତ ଆରମ୍ଭ କରିଛି। Bureau report, Times World Odisha.